ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥାଟା ସେୟାର କରିବି। ଆପଣମାନେ ତ ଜାଣିଥିବେ, ସୋମବାର ଦିନ ରାତି 9:30ରେ ଆମ ଗହଣରୁ ହ୍ୟୁମାନ୍ ସାଗର କଣ୍ଠଶିଳ୍ପୀ ଚାଲିଗଲେ। ଆଉ କ'ଣ ତାଙ୍କ ବିଷୟରେ କହିବି? ସିଏ ଏତେ ଭଲ ଲୋକଟିଏ ଥିଲେ, ସମସ୍ତଙ୍କୁ ରେସପେକ୍ଟ ଦେଉଥିଲେ। ଆଉ ଆପଣମାନେ ସ୍ୟାଡ଼ ସଙ୍ଗ୍, ଭଜନ, ରୋମାଣ୍ଟିକ୍ ସଙ୍ଗ୍ ଆଉ ଆମେ ପାଇବାନି। ତାଙ୍କ କଣ୍ଠସ୍ୱର ତ ଆମେ ଆଉ ପାଇପାରିବାନି। ଆଉ ଠାକୁର ତ ଯେତେ ଭଲ ଲୋକ ରହୁଛନ୍ତି, ତାଙ୍କୁ ଶୀଘ୍ର ନେଇଯାଉଛନ୍ତି, ଆଉ କେତେ ଖରାପ ଲୋକ ବୁଲୁଛନ୍ତି, କିନ୍ତୁ ଠାକୁର ତାଙ୍କର କିଛି କରୁନାହାନ୍ତି। ଠାକୁର ଯେତେ ଭଲ ଲୋକ ରହୁଛନ୍ତି, ତାଙ୍କୁ ବି ନେଇଯାଉଛନ୍ତି, ମାରି ଦେଉଛନ୍ତି। ଆଉ ସିଏ ତ ଚାଲିଗଲେ ଆର ପାରିକି। ଆଉ ଆପଣମାନେ କେବଳ ତାଙ୍କ ପାଇଁ ପ୍ରାର୍ଥନା ଟିକେ ଟିକେ କରନ୍ତୁ, ଇଏ ତାଙ୍କ ଆତ୍ମା ଶାନ୍ତି ପାଇଯାଉ। ଆଉ ଆପଣମାନେ ତାଙ୍କୁ ଏତେ ଭଲ ପାଇବା ଦେଲେ କି ସେ ଅଳ୍ପ ବର୍ଷ ବୟସରେ ଏତେ ସାରା ଜିନିଷ କରିପାରିଲେ, ଗୀତ ବୋଲିପାରିଲେ। ଆମ ଓଡ଼ିଶାର ସିଏ ଅରିଜିତ ସିଂ କହନ୍ତି। ଆଉ ବମ୍ବେରୁ, ନହେଲେ ଆଗରୁ ବମ୍ବେରୁ ଆସୁଥିଲେ ସିଙ୍ଗର ସବୁ, ହିନ୍ଦୀ ସିଙ୍ଗର ଓଡ଼ିଆ ଗୀତ ବୋଲିବା ପାଇଁ। ଆପଣମାନେ ତ ଜାଣିଥିବେ, ସୋନୁ ନିଗମ ବଗେରା ବଗେରା ବହୁତ ଲୋକ ଆସନ୍ତି। କିନ୍ତୁ ତାଙ୍କ ଆସିବା ପରେ ଆଉ କୁଆଡ଼ୁ ସିଙ୍ଗର ଆସିଲେ ନାହିଁ, କେବଳ ସିଏ। ଆପଣମାନେ ଦେଖିବେ, 100%ରୁ 80% ଗୀତ କେବଳ ତାଙ୍କର, ଏ ସୁପର ହିଟ୍ ଗୀତ ତାଙ୍କର ସବୁ ଗୀତ। ଆଉ ତାଙ୍କର କଣ୍ଠସ୍ୱର ଅତି ମଧୁର ଥିଲା। ଆଉ କ'ଣ କରିବା, ଠାକୁର ତ ତାଙ୍କୁ ନେଇଗଲେ ତାଙ୍କ ପାଖକୁ। ଆଉ କ'ଣ, ତାଙ୍କର ତ ବାପା ନାହାନ୍ତି, ଚାଲି ଯାଇଥିଲେ। ଭାଇ ବି ତାଙ୍କର ରୋଗରେ ଥିଲେ, ବର୍ଷେ 2 ବର୍ଷ ହେଲା ଚାଲି ଯାଇଛନ୍ତି। ଏବେ କେବଳ ତାଙ୍କ ମା ହିଁ ଏକୁଟିଆ ରହିଗଲେ। ଆଉ ଆପଣମାନେ ତାଙ୍କ ଆତ୍ମା ପାଇଁ, ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କଲେ ସେ ଯେଉଁଠି ଅଛନ୍ତି ଭଲରେ ରହନ୍ତୁ। ଆପଣ କେବଳ ଏତିକି ହିଁ କୁହନ୍ତୁ, ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ଆଉ ତାଙ୍କ ବିଷୟରେ ଆଉ କିଛି କହିଲେ ହିଁ ସବୁ କମ୍ ପଡ଼ିଯିବ, କାହିଁକିନା ତାଙ୍କ ବିନା ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଚାଲିପାରିବନି। ତାଙ୍କର ସେ ଯେଉଁ ଗୀତରେ ଏମିତିକା ସିଙ୍ଗର ଆଗରୁ ନା କେବେ ଥିଲେ, ନା କେବେ ଅଛନ୍ତି କି ଆସିବେ ବି ନାହିଁ, କାହିଁକିନା ହ୍ୟୁମାନ୍ is a brand. ସମସ୍ତେ କହିବେ ହ୍ୟୁମାନ୍ is a brand. ମୁଁ ଏତିକି କହୁଛି, ମୋ ଭିଡ଼ିଓଟିକୁ ସାରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭାଇଙ୍କ ପାଇଁ ଟିକେ ପ୍ରାର୍ଥନା ଭଗବାନଙ୍କ ପାଖରେ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।